ମୋ ନିବାସ ପେରିସିକା। ମୋର ଗାଁ ଅଛି, ଗ୍ରାମ ଅଛି ପୂଜାରୀଗୁଡ଼ା, ପଞ୍ଚାୟତ କେଲୁଗୁଡ଼ା। ଆମର ଦୀର୍ଘ 20 ବର୍ଷ ଧରି ଆମର ଡ୍ୟାମ ହେଇଥିଲା ସାର୍ ପୂଜାରୀଗୁଡ଼ାରେ। ତାର ଡ୍ୟାମ ଭିତରେ ଆମର ଦୁଇ ଜଣଙ୍କର, ଯୋଉଟା କି ପ୍ରକୃତ ପୁରା ତାଙ୍କର ଜମିହୀନ, ସେମାନଙ୍କର ଡ୍ୟାମ ଭିତରେ ବୁଡି ଯାଇଛି ସେମାନଙ୍କର। ଆଉ ଯୋଉଟା କି ଆଉ 30 ଜଣ ଖଣ୍ଡେ ଅଛୁ, ସେମାନଙ୍କ କେନାଲ ମାଧ୍ୟମରେ ତାଙ୍କର କ୍ଷତିଗ୍ରସ୍ତ ହେଇଛି। ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲା, 2021ରୁ ଧରି କରି ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସରକାରୀ ସହାୟତା ଆମେ ପାଇପାରୁନୁ। ତେଣୁ ଆମେ MI office, ତା ସହିତ କଲେକ୍ଟରକୁ ବହୁତ ଥର ଭେଟିଲୁଣି। ସେ 7 ବର୍ଷ ଖଣ୍ଡେ ଭିତରେ ଆମେ ବହୁତ ଥର କଲେକ୍ଟର ଅଫିସରେ ମଧ୍ୟ ଯାଇଛୁ, ଆଡିଏମ ସାର୍ କୁ ଭେଟିଛୁ, ସମସ୍ତଙ୍କୁ ଭେଟିଛୁ। ତାଙ୍କେ ହେଇଯିବ ହେଇଯିବ ବୋଲି ଏତିକି ଏକା ପ୍ରତିଶୋଧ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଆମର କ୍ଷତି ପୂରଣ ପାଇପାରିନୁ। ତେଣୁ ମୋର ସରକାରଙ୍କର ମୋର ନିବେଦନ, ଏଇ ଜମି ହରା ଚାଷୀ ଭାଇ ମାନଙ୍କର କେମିତି କ୍ଷତିପୂରଣ ପାଇକି ତାଙ୍କୁ ଉପକୃତ ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆଜି ଆମେ ଏ ତାଲା ପକେଇବାର କାରଣ, ଆମେ ବହୁତ ଥର ଲେଖିକରି ଦେଲୁ, ସେଥିମଧ୍ୟରେ ଆମର କଥା କୌଣସି କଥା ଶୁଣି ନାହାନ୍ତି। ସରକାର ହଉ କି ଆମର MI officer sir, କିଏ ମଧ୍ୟ ଶୁଣି ନାହାନ୍ତି ସରକାର ସାରଙ୍କେ। ତେଣୁ ଆଜି ଲିଖିତ ଆକାରରେ ଆମେ କଲେକ୍ଟର ସାରଙ୍କୁ, ଏଡିଏମ, ସିଡିଏମ ସାର୍, ସବୁ ଅଫିସର ମାନଙ୍କୁ ଦେଇକରି ଆଜି 20 ତାରିଖ ସୁଦ୍ଧା ଯଦି ଆମର କୌଣସି ରିପ୍ଲାଏ ଦେବେ ନାହିଁ, ଆମର ସମାଧାନ ହବ ନାହିଁ ବୋଲେ ଆଜି ଆମେ ତାଲା ପକେଇ ବୋଲି କରି କହିଥିଲୁ। ଆଜି ପର୍ଯ୍ୟନ୍ତ କୌଣସି କାମ ହେଇପାରିଲା ନାହିଁ ବୋଲେ ଆଜି ତାଲା ପକେଇକି ଧାରଣାରେ ବସିଛୁ ସାର୍।